ମୁଁ ଚୁଲବୁଲ ଚୌଧୁରୀ, ହାତରେ କୋଟିଏ, ବେକରେ କୋଟିଏ, ଆଉ ପକେଟ୍ ତ SBI ବ୍ୟାଙ୍କ। ଏ ସତରେ କିଏ ଭାଗ୍ୟ! ଆରେ ସ୍ତ୍ରୀ ଗୁଡ଼ା ଖାଲି ପିଟାପିଟି ହେଉଛନ୍ତି, ଗୋଟେ ଗଲା ଗୋଟେ ଆଇଲା, ପୁଣି ଗୋଟେ ଆଗ ଯିବ ପୁଣି ଗୋଟେ ଆସିବ। ସତରେ ସତରେ ମୁଁ ଅନେଶ୍ୱତର ରାଣୀର ରଜା। ପୁଣି ଦୁଲୁକିବ ଯାତ୍ରା ପେଣ୍ଡା, ରଙ୍ଗୀନ ହେବ ରଙ୍ଗମଞ୍ଚ, ମୁହଁରେ ରଙ୍ଗ ମାଖି ଯାତ୍ରା ପରିବେଷଣ କରିବେ କଳାକାର, ଡାଇଲଗ୍ରେ କମ୍ପିବ ଯାତ୍ରା ପେଣ୍ଡା। ଜନତାଙ୍କ କରତାଳିରେ ନାଚିବେ କଳାକାର, ରାଜ୍ୟରେ ଯାତ୍ରା ମେଲୋଡି ଓ ଅପେରାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଦୁଲୁକିବ ଯାତ୍ରା ପେଣ୍ଡା, ମୁହଁରେ ରଙ୍ଗ ମାଖି ଦର୍ଶକଙ୍କ ମନ କିଣିବେ କଳାକାର। ରଙ୍ଗମଞ୍ଚ ଖୋଲିବା ନେଇ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଦୀର୍ଘ ଦିନ ଧରି କରୋନା ପାଇଁ କଷଣ ଭୋଗୁଥିବା ଯାତ୍ରା କଳାକାର ଖୁସିରେ ବିଭୋର ହୋଇଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ଯାତ୍ରା ଜଗତରେ ଖେଳି ଯାଇଛି ଖୁସି, କିନ୍ତୁ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି ଯାତ୍ରା କଳାକାର। କଳାକାରମାନେ ବହୁତ ଅସୁବିଧା ଅଛନ୍ତି, କିନ୍ତୁ ଏବେ ଯେଉଁ ଗାଇଡ଼ଲାଇନ୍ ହେଇଛି ଯେ ଯାହା ବି ହଉ 2000 ଦର୍ଶକ ନେଇ ହେଲେ ମଧ୍ୟ ଆମେ ଦର୍ଶକମାନେ ପହଞ୍ଚିବୁ, ବହୁତ ଖୁସି ଅଛୁ। କିନ୍ତୁ ଆଜି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଏଇଟା ହେଉଛି 2000 ଦର୍ଶକଙ୍କୁ ନେଇକି ଯାତ୍ରା ପରିବେଷଣ ହେଇପାରିବ, ମେଲୋଡି ବି କାର୍ଯ୍ୟକ୍ରମ ଆମେ କରିପାରିବୁ। ତେବେ ଯାତ୍ରା ପରିବେଷଣ ପାଇଁ ଜିଲ୍ଲାପାଳ, SP ଓ ମ୍ୟୁନିସିପାଲ କମିଶନରଙ୍କୁ ଅନୁମତି ନେବା ଜରୁରୀ। ଖୋଲା ପଡ଼ିଆରେ ସାମାଜିକ ଦୂରତା ରଖି 2000 ଲୋକ ବସିପାରିବେ। ଅନ୍ଲାଇନ୍ରେ କିମ୍ବା ଅଧିକ କାଉଣ୍ଟରରେ ଟିକେଟ୍ ବୁକିଂ ପାଇଁ ନିର୍ଦ୍ଦେଶ ରହିଛି। ଆବଦ୍ଧ କୋଠରୀରେ 50%ରୁ ଅଧିକ ଦର୍ଶକ ବସିବା ମନା। ଦର୍ଶକମାନଙ୍କ ପାଖକୁ ତ ଯିବୁ, ତାପରେ ଆମେ ସବୁ କଳାକାର ବହୁତ ଅସୁବିଧା ଭିତରେ ଗତି କରୁଛୁ। ବହୁତ କେତେ ଜଣ କଳାକାରଙ୍କୁ ଛାଡ଼ିଲେ ପ୍ରାୟ ଆଉ ସମସ୍ତେ ଅସୁବିଧା ଭିତରେ ଅଛନ୍ତି, ତେଣୁ ମୁଁ ସେଇଟା ଭାଷାରେ କହିପାରୁନି କେତେ ଖୁସି ହେବୁ ଆମେମାନେ ଦର୍ଶକମାନଙ୍କୁ ପାଇବୁ, ଆମ ମଞ୍ଚ ପାଇବୁ। ଯେ ଏଇ ଯେଉଁ ଘୋଷଣାଟା କେତେ ଦୂର କାର୍ଯ୍ୟକାରୀ ହେବ ସେ କଥା ଈଶ୍ୱର ଜାଣନ୍ତି। ଆର୍ଥରକୁ ବି ଆମେ ଯାଇଥିଲୁ ଗୋଟେ ମାସ ଯାତ୍ରା କରିକି ପୁଣି ବେଣ୍ଡେଇ ବାନ୍ଧିଥିଲୁ। ଯେକୌଣସି ସେକ୍ସନର ଗୋଟେ ବିକା, ଯେଉଁ କସମେଟିକ୍ ହେଉ କିମ୍ବା ବାଦାମ ମଟର ହେଉ, ସମସ୍ତେ ଦୁଇ ପଇସା ପାଇବେ, ଖାଲି ଯାତ୍ରା କଳାକାର ପାଇବେନି। ତେଣୁ ସବୁ ଜାଗା ଯଦି କ୍ଲିୟର କରାଯିବ ତାହେଲେ ସବୁ ସେକ୍ସନ ମାନେ ଖୁସିରେ ହିଁ ରହିବେ ଏବଂ ଆମେ ବି ଖୁସି ହେବୁ। କରୋନାର କଳା ବାଦଲ ସାରା ଯାତ୍ରା ଜଗତ ଉପରେ ଛାଇ ଯାଇଥିଲା, ଅନେକ କଳାକାର ହାତ ବାନ୍ଧି ଘରେ ବସି ରହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଯାତ୍ରା ପରିବେଷଣକୁ ଅନୁମତି ମିଳିବା ପରେ କଳାକାରଙ୍କ ଆଶା ପୁଣି ରୋଜଗାର ମିଳିବ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।